ନମସ୍କାର, ଆପଣ ଦେଖୁଛନ୍ତି ଭାରତ ଓଡ଼ିଶା ନ୍ୟୁଜ୍। ପୁରୀ ବାଇପାସ୍ ରୋଡରେ ମାରୱାଡ଼ି ଯୁବ ମୋର୍ଚ୍ଚା ପକ୍ଷରୁ ବୋଲବମ୍ କାହୁଡ଼ିଆଙ୍କ ପାଇଁ ଏକ ସେବା ଶିବିର ଆୟୋଜନ କରାଯାଇଥିଲା। ଏଠାରେ ଭକ୍ତମାନଙ୍କ ପାଇଁ ଖାଦ୍ୟ, ଔଷଧ ଏବଂ ବିଶ୍ରାମର ସୁବିଧା ଯୋଗାଇ ଦିଆଯାଇଥିଲା। ମହିଳା ଓ ପୁରୁଷ କାହୁଡ଼ିଆଙ୍କ ପାଇଁ ମଧ୍ୟ ରହିବା ଓ ବିଶ୍ରାମର ବ୍ୟବସ୍ଥା କରାଯାଇଥିଲା। ଏହି ସେବା କାର୍ଯ୍ୟକ୍ରମ ସତୀଶ ଶର୍ମା, ବିଶ୍ୱନାଥ ସାରଫ, ଅଭିଷେକ ଅଗରୱାଲ, ଗୋବିନ୍ଦ ଏବଂ ରାହୁଲ ତାୟଲଙ୍କ ନେତୃତ୍ୱରେ ଆୟୋଜିତ ହୋଇଯାଇଥିଲା। ଏହା ସହିତ ପ୍ରଶାନ୍ତ ବେହେରା, ଟି ପ୍ରସାଦ ଏବଂ ଶରତ କୁମାର ରେଡ୍ଡୀଙ୍କ ସମେତ ବିଜେପି ସଦସ୍ୟମାନେ ମଧ୍ୟ ସେବା କାର୍ଯ୍ୟରେ ଯୋଗ ଦେଇଥିଲେ। ଏହି ପଦକ୍ଷେପ ସେବା, ସହଯୋଗ ଓ ମାନବିକତାର ଏକ ସୁନ୍ଦର ଉଦାହରଣ ସୃଷ୍ଟି କରିଛି। କାହୁଡ଼ିଆଙ୍କ ପାଇଁ ଯାତ୍ରାକୁ ସୁବିଧାଜନକ କରିବା ପାଇଁ ସ୍ୱେଚ୍ଛାସେବକମାନେ ମିଳିତ ଭାବେ ସେବା ପ୍ରଦାନ କରିଥିଲେ। ଏଭଳି ସେବା କାର୍ଯ୍ୟ ଦ୍ୱାରା ସମାଜରେ ଏକତା, ସହଯୋଗ ଓ ସାମାଜିକ ଦାୟିତ୍ୱର ଭାବନା ଆହୁରି ମଜବୁତ ହୁଏ। ମାରୱାଡ଼ି ଯୁବ ମୋର୍ଚ୍ଚାର ଏହି ପ୍ରୟାସ ଯୁବପିଢ଼ିଙ୍କୁ ସମାଜ ସେବା ପାଇଁ ଆଗେଇ ଆସିବାର ପ୍ରେରଣା ଦେଉଛି। ବାର୍ତ୍ତା ହେଉଛି, ମଣିଷର ସେବା ହିଁ ପ୍ରକୃତର ମାନବିକତା। ଏକତା ଓ ନିଷ୍ଠାର ସହିତ ସେବା କରି ମାରୱାଡ଼ି ଯୁବ ମୋର୍ଚ୍ଚା ସମାଜକୁ ସେବା, ସହଯୋଗ ଓ ସଦ୍ଭାବନାର ଏକ ସକାରାତ୍ମକ ବାର୍ତ୍ତା ଦେଉଛି। ଆପଣଙ୍କ ପ୍ରିୟ ପୂଜିତା ବେହେରା।